ନମସ୍କାର। ମୁଁ ବାଘରାଚରଣ ହେମ୍ରମ, ବହଳଦା ଚିରୁଗଡ଼ା, ମୟୂରଭଞ୍ଜ, ଓଡ଼ିଶା। ଗତ 2024 ବର୍ଷ ଶେଷ ଡିସେମ୍ବର 31 ତାରିଖ ଦିନ ପ୍ରଗତିବାଦୀ ପୃଷ୍ଠା 6ରେ ପଣ୍ଡିତ ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ପ୍ରକାଶିତ ଲେଖା ପଢ଼ି କୌଣସି ଏକ ଜାତି ପ୍ରତି, ଭାଷା ପ୍ରତି ଘୃଣାଭାବ ସ୍ପଷ୍ଟ ବାରି ହୁଏ। ସେ ନିଜେ ସ୍ପଷ୍ଟୀକରଣ ଦିଅନ୍ତି, ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ ଇଣ୍ଡୋ ଆର୍ଯ୍ୟାନ୍ ଫ୍ୟାମିଲିର ଭାଷା ଏବଂ ଓଡ଼ିଶାରେ ଥିବା ସମସ୍ତ ଆଦିବାସୀଙ୍କ ଭାଷା ଅଷ୍ଟ୍ରୋ ଏସିଆଟିକ୍ ଫ୍ୟାମିଲିର ଭାଷା। ମିଶ୍ରଙ୍କୁ ମୋର ପ୍ରଶ୍ନ ରହିଲା, ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ ଗୋଟାଏ ଫ୍ୟାମିଲିର ଭାଷା ହୋଇ ଏକା ବର୍ଣ୍ଣମାଳା ଥାଇ ସମସଂଖ୍ୟା ବର୍ଣ୍ଣ ଥାଇ କାହିଁକି ଭିନ୍ନ ଭିନ୍ନ ଅକ୍ଷର ସୃଷ୍ଟି କଲେ? ଭାଷାର ଫ୍ୟାମିଲି ବଣ୍ଟନରେ ବୋଧେ ମିଶ୍ରଙ୍କର ଯଥେଷ୍ଟ ଜ୍ଞାନ ନାହିଁ। ଇଣ୍ଡୋ ଆର୍ଯ୍ୟାନ୍ ଭାଷାର ଅଳ୍ପ ବହୁତ ଧ୍ୱନି ଅଷ୍ଟ୍ରୋ ଏସିଆଟିକ୍ ଭାଷାରେ ଥାଇପାରେ, କିନ୍ତୁ ଅଷ୍ଟ୍ରୋ ଏସିଆଟିକ୍ ଭାଷାର ସମସ୍ତ ଧ୍ୱନି ଇଣ୍ଡୋ ଆର୍ଯ୍ୟାନ୍ରେ ନାହିଁ। ତେଣୁ ଫ୍ୟାମିଲି ଭିନ୍ନ ଭିନ୍ନ ହୋଇଛି। ଏହି ଦୁଇ ଫ୍ୟାମିଲି ମଧ୍ୟରେ ଏନ୍ ରାମାସ୍ୱାମୀ, ଡାଇରେକ୍ଟର, ଆଇସି ଇନଚାର୍ଜ, ସିଲ୍, ମହୀଶୂର, ତାଙ୍କ ଦ୍ୱାରା ଲିଖିତ କମନ୍ ଲିଙ୍ଗୁଇଷ୍ଟିକ୍ ଫିଚର୍ସ ଇନ୍ ଇଣ୍ଡିଆନ୍ ଲାଙ୍ଗୁଏଜରେ ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ ଭାଷାରେ ଭଏସଲେସ୍ ଆନ୍ସ୍ପାୟାର୍ଡ ଗ୍ଲୋଟାଲ୍ ଷ୍ଟପ୍ ଧ୍ୱନି ନାହିଁ, କିନ୍ତୁ ସାନ୍ତାଳୀ ହୋ ମୁଣ୍ଡାରୀ ସେଥିରେ ଭଏସଲେସ୍ ଆନ୍ସ୍ପାୟାର୍ଡ ଗ୍ଲୋଟାଲ୍ ଷ୍ଟପ୍ ଧ୍ୱନି ଅଛି। ସାନ୍ତାଳୀ ହୋ ମୁଣ୍ଡାରୀ ଭାଷାରେ ଭଏସଲେସ୍ ଆନ୍ସ୍ପାୟାର୍ଡ ଗ୍ଲୋଟାଲ୍ ଷ୍ଟପ୍ ଧ୍ୱନି ବହୁଳ ପରିମାଣରେ ବ୍ୟବହୃତ ହୁଏ, ଯଥା ଜ ଟୁ ସ୍ଲିପ୍, ଗ ଟୁ କ୍ୟାରି, ରା ଟୁ କ୍ରାଏ, ଏପରି ଆହୁରି ଅନେକ ଶବ୍ଦ ଅଛି। ସେହିପରି ସ୍ୱରଧ୍ୱନିକୁ ମଡିଫାଏ କରୁଥିବା ନାଜାଲାଇଜେସନ୍ ଉଭୟ ଓଡ଼ିଆ ଏବଂ ସାନ୍ତାଳୀରେ ଅଛି, ଯଥା ଓଡ଼ିଆରେ ଭଁର ମାନେ ବ୍ଲାକ୍ ବି, ସାନ୍ତାଳୀରେ ଆଞ୍ଜମ୍ ଟୁ ହିୟର, କିନ୍ତୁ ଗ୍ଲୋଟାଲାଇଜେସନ୍ ଆକୁ କରୁଥିବା ଧ୍ୱନି, ଯେପରି ସାନ୍ତାଳୀରେ ଗୈ ଅର୍ଥ କାଉ, ନୈ ଅର୍ଥ ରିଭାର, ଦୈଳ ଟୁ ରାନ୍। ଇଣ୍ଡୋ ଆର୍ଯ୍ୟାନ୍ ଭାଷାରେ ଏପରି ଆଦୌ ନାହିଁ। ମିଶ୍ର କୁହନ୍ତି, ସାନ୍ତାଳୀ ହୋ ମୁଣ୍ଡାରୀ ଭାଷା ପାଇଁ ସଂଶୋଧିତ ଓଡ଼ିଆ ଅକ୍ଷରର ପ୍ରଚଳନ ସାନ୍ତାଳୀ ଭାଷାରେ ଥିବା ଭଏସଲେସ୍ ଆନ୍ସ୍ପାୟାର୍ଡ ଗ୍ଲୋଟାଲ୍ ଷ୍ଟପ୍ ଧ୍ୱନି ଏବଂ ଗ୍ଲୋଟାଲାଇଜେସନ୍ ଧ୍ୱନି କୁ ଓଡ଼ିଆ ବର୍ଣ୍ଣମାଳାରେ ପୂରାଇ ସଂଶୋଧନ କରିବା କଥା ଯାହା କୁହନ୍ତି, ବୋଧହୁଏ ମିଶ୍ରଙ୍କର ସଂଶୋଧନ ଜ୍ଞାନ ନାହିଁ। ଡକ୍ଟର ମିଶ୍ର କହିବେ, ଅ ଧ୍ୱନିକୁ ଓଡ଼ିଆରେ କେଉଁ ପିଓର ଫର୍ମ ଅଫ୍ ଫନେମ୍ରୁ ମଡିଫାଏ କରିବେ, ସେହିପରି ଗ୍ଲୋଟାଲାଇଜେସନ୍ ଧ୍ୱନିକୁ ମଧ୍ୟ କେଉଁ ପିଓର ଫର୍ମ ଅଫ୍ ଫନେମ୍ରୁ ମଡିଫାଏ କରିବେ, ଯାହା ଗ୍ଲୋଟିସ୍ରେ ଉଚ୍ଚାରିତ ହୁଏ। ଓଡ଼ିଆରେ ସେ ଧ୍ୱନି ଆଦୌ ନାହିଁ। ଓଡ଼ିଆ ଭାଷାରୁ କୁ କେବଳ ଗ ପିଓର ଫର୍ମ ଅଫ୍ ଫନେମ୍ରୁ ସଂଶୋଧନ କରିବା ସମ୍ଭାବନା ଅଛି, କିନ୍ତୁ ଗର ଆର୍ଟିକୁଲେସନ୍ ପ୍ଲେସ୍ ହେଲା ଭେଲ। ତେଣୁ କୁ ପୂରାଇବା ପାଇଁ ଚେଷ୍ଟା କଲେ ସେଇ ମୂଳ ଆର୍ଟିକୁଲେସନ୍ ପ୍ଲେସ୍ ଗ୍ଲୋଟିସ୍ରେ ହିଁ ପୂରାଇବେ। ତେଣୁ ଆପଣଙ୍କ ଓଡ଼ିଆ ଭାଷା ଆପେ ଆପେ ଅଷ୍ଟ୍ରୋ ଏସିଆଟିକ୍ ଫ୍ୟାମିଲି ତଥା ଆଦିବାସୀ ଭାଷାରେ ମିଶିଯିବ, କାରଣ ସେହି ଏବଂ ଧ୍ୱନି ପାଇଁ ସାନ୍ତାଳୀ ଭାଷା ଇଣ୍ଡୋ ଆର୍ଯ୍ୟାନ୍ ଫ୍ୟାମିଲିରେ ନ ରହି ଅଷ୍ଟ୍ରୋ ଏସିଆଟିକ୍ ଫ୍ୟାମିଲିରେ ଅଛି। ପୃଥିବୀରେ ଯେତେ ଭାଷା ଅଛି, ସମସ୍ତ ଭାଷାର ଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି ନିଜେ ଉଚ୍ଚାରିତ ହୁଏ, ସ୍ୱରଧ୍ୱନି ବିନା ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୋଇପାରେ ନାହିଁ। ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହେବା କ୍ଷଣି ଶବ୍ଦ ହୋଇଯାଏ, ତାହାର ଅର୍ଥ ବାହାରେ। ଡକ୍ଟର ମିଶ୍ର କହିବେ, ଓଡ଼ିଆ ବିଦ୍ୟାଳୟମାନଙ୍କରେ କାହିଁକି ଦୁଇ ପ୍ରକାର ବ୍ୟଞ୍ଜନ, ଯଥା ସ୍ୱର ସହିତ ବ୍ୟଞ୍ଜନ ଏବଂ ସ୍ୱର ରହିତ ବ୍ୟଞ୍ଜନ କଥା ପଢ଼ା ହେଉନାହିଁ?
ସ୍ୱର ସହିତ ବ୍ୟଞ୍ଜନ ଉଠାଇ ଦେଲେ ସ୍ୱର ସନ୍ଧି ଦ୍ୱାରା ସୃଷ୍ଟ ସମସ୍ତ ଶବ୍ଦ ଉଭେଇଯିବ। ସେହିପରି ସ୍ୱର ରହିତ ବ୍ୟଞ୍ଜନ ଉଠାଇ ଦେଲେ ବ୍ୟଞ୍ଜନ ସନ୍ଧି ଦ୍ୱାରା ସୃଷ୍ଟ ସମସ୍ତ ଶବ୍ଦ ଉଭେଇଯିବ। ଆପଣ ନିଜେ ଫସି ଅଛନ୍ତି, କାହିଁକି ଆଦିବାସୀ ଭାଷାକୁ ଟାଣି ନେଇ ଫସାଇବା ଚକ୍କରରେ ଅଛନ୍ତି? କ ବ୍ୟଞ୍ଜନ ବର୍ଣ୍ଣନା ଶବ୍ଦ, ତାହାର ଉତ୍ତର ଆପଣଙ୍କ ପାଖରେ ନାହିଁ। ଡକ୍ଟର ମିଶ୍ର ଯଦି କ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି ମିଛୁଆ ହେବେ, କାରଣ କର ଆଭିଧାନିକ ଅର୍ଥ ବାୟୁ, ବ୍ରହ୍ମା, ମନ, କାଳ, ସୂର୍ଯ୍ୟ ଏପରି ଅନେକ ଅର୍ଥ ଅଛି। ଯଦି କ ସ୍ୱର ସହିତ ବ୍ୟଞ୍ଜନ କୁହନ୍ତି ତାହେଲେ ଇଣ୍ଟରନ୍ୟାସନାଲ ଗ୍ରାମାଟିକାଲ ଲର ବିରୁଦ୍ଧାଚରଣ ହୋଇଯିବ। ସେହିପରି କ ଯଦି ସ୍ୱର ରହିତ ବ୍ୟଞ୍ଜନ କହିବେ, ସ୍ୱର ସନ୍ଧି ଦ୍ୱାରା ନିର୍ମିତ ସବୁ ଶବ୍ଦ ଲୋପ ହୋଇଯିବ। ସ୍ୱର ବିନା ଉଚ୍ଚାରିତ ହୋଇପାରୁନଥିବା ବ୍ୟଞ୍ଜନ ବର୍ଣ୍ଣ ହିଁ ଧାତୁ। ଧାତୁରୁ କେବଳ ଭାବ ପ୍ରକାଶିତ ହୁଏ, ଅର୍ଥ ନୁହେଁ। ଡକ୍ଟର ମିଶ୍ର ତାଙ୍କ ବ୍ୟାକରଣ ବହିରେ ଲେଖନ୍ତି, ଧାତୁ ଭୂରେ କୃତ୍ ପ୍ରତ୍ୟୟ ଅଯୋଗ କରି ଭୂଯୁକ୍ତ ଅଭାବ ନୂଆ ଶବ୍ଦ ଗଠିତ ହୁଏ। ଭୂ ବ୍ୟଞ୍ଜନ ବର୍ଣ୍ଣ ନୁହେଁ, ଭୂ ଏକ ଶବ୍ଦ, ତାହାର ଅର୍ଥ ଲ୍ୟାଣ୍ଡ। ସେହିପରି ଦା ଧାତୁରେ ଉପସର୍ଗ ଆ ଯୋଗ କରି ଆଦାନ କରନ୍ତି। ଦା କୌଣସି ଭାବ ପ୍ରକାଶ କରୁନାହିଁ, ବରଂ ଦା ଅର୍ଥ ଗିଫ୍ଟ ପ୍ରକାଶ କରୁଛି। ସେହିପରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଉଦ୍ଭାବିତ ଅଲ୍ ଚିକି ଲିପି ନିଜସ୍ୱ ସାନ୍ତାଳୀ ଭାଷାରୁ ଜନ୍ମ। ଅ, ଆ, ଇ, ଉ, ଏ ଏବଂ ଅ ସ୍ୱରଧ୍ୱନି ପ୍ରିସିଡ୍ କରୁଥିବା 4ଟି ଲେଖାଏଁ ମନୋସିଲାବଲ୍ ଶବ୍ଦ ବାଛି ସେଗୁଡ଼ିକୁ ଧାଡ଼ି ଧାଡ଼ି କରି ରଖିଲେ। ସାନ୍ତାଳୀରେ କେବଳ ପ୍ରାଇମେରୀ ଭାୱାଲ ଅଛି, ସେକେଣ୍ଡାରୀ ଭାୱାଲ ନାହିଁ। ପ୍ରତ୍ୟେକ ଧାଡ଼ିରୁ ସ୍ୱରବର୍ଣ୍ଣ ଗୁଡ଼ିକୁ କାଢ଼ି ଆଣି ସବା ବାମ ପାର୍ଶ୍ୱରେ ରଖନ୍ତି, ତାହା ହିଁ ହୁଏ ଅଲ୍ ଚିକି ବା ବର୍ଣ୍ଣମାଳା। ବର୍ତ୍ତମାନ ଅ ବର୍ଗରେ ଥିବା ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ରୂପରେଖ ବିଚାର କରିବା। ଅତ୍ର ଅର୍ଥ ପୃଥିବୀ। ବିଶ୍ୱବାସୀ ପୃଥିବୀର ରେଖାଚିତ୍ର ଯାହା ଦିଅନ୍ତି ତାହା ହିଁ ସାନ୍ତାଳୀରେ ଅତ୍ର ବ୍ୟଞ୍ଜନ ବର୍ଣ୍ଣ ରେଖାଚିତ୍ର ହୁଏ। ତାପରେ ଅଛି ଅ। ଅର ଅର୍ଥ ଭମିଟିଂ ଟେଣ୍ଡେନ୍ସି। ତା ରେଖାଚିତ୍ର ଆପଣମାନେ ଯାହା ଦିଅନ୍ତି ତାହା ହିଁ ହୁଏ ସେହି ବ୍ୟଞ୍ଜନ ବର୍ଣ୍ଣର ରେଖାଚିତ୍ର। ସେହିପରି ଅଂ। ଅଂର ଅର୍ଥ ହୁଏ ଟୁ ବ୍ଲୋ ଏୟାର, ଫୁଙ୍କିବା। ତା ରେଖାଚିତ୍ର ମଧ୍ୟ ଆପଣମାନେ ଯାହା ଦିଅନ୍ତି ତାହା ହିଁ ହୁଏ ସେହି ବ୍ୟଞ୍ଜନର ରେଖାଚିତ୍ର। ତାପରେ ଇ ବର୍ଗରେ ଥିବା ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ଧ୍ୱନିର ରୂପରେଖ ବିଚାର କରିବା। ସେଥିରେ ଅଛି ଇର୍, ଯାହାର ଅର୍ଥ ଟୁ ରିପ୍, ଦାରେ କାଟିବା। ତା ରେଖାଚିତ୍ର ମଧ୍ୟ ଆପଣମାନେ ଯାହା ଦିଅନ୍ତି ତାହା ହିଁ ହୁଏ ସେହି ବ୍ୟଞ୍ଜନର ରେଖାଚିତ୍ର ଇର୍। ବର୍ତ୍ତମାନ ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ରୂପରେଖ କଥା ବିଚାର କରିବା। କର ଅର୍ଥ ବାୟୁ, ବ୍ରହ୍ମା, ମନ, କାଳ, ସୂର୍ଯ୍ୟ, ଆତ୍ମା, ମସ୍ତକ, ଜଳ, ରାଜା, ଶିବ, ଧନ। ଏଥିରୁ କେଉଁ ଶବ୍ଦର ଅର୍ଥ ରୂପରେଖ କ ହେବ ତାହା ଡକ୍ଟର ମିଶ୍ର କହିବେ। ମୁଁ ବରଂ କହିବି, ଦେବନାଗରୀରେ ଲେଖା ହୋଇଥିବା କ, ଖ, ଗ, ଘ ବର୍ଣ୍ଣ ଗୁଡ଼ିକ ମଝିରୁ ଅଧା ଉପର ଅଂଶ ଉଡ଼ାଇ ଦିଅନ୍ତୁ, ସେଥିରେ ଅର୍ଦ୍ଧବୃତ୍ତ ବୁଲାଇ ଦିଅନ୍ତୁ, ଆପେ ଆପେ ଓଡ଼ିଆ ଅକ୍ଷର ହୋଇଯିବ। ଡକ୍ଟର ମିଶ୍ର କହିବେ, ସାନ୍ତାଳୀ ଭାଷାର ଲିପି ବିଜ୍ଞାନ ସମ୍ମତ ନା ଓଡ଼ିଆ ଭାଷାର ଲିପି ବିଜ୍ଞାନ ସମ୍ମତ? ସାନ୍ତାଳୀରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେବଳ ଭାବ ପ୍ରକାଶ କରନ୍ତି, ଶବ୍ଦ ନୁହଁ। ବର୍ତ୍ତମାନ ସାନ୍ତାଳୀ ଭାଷାର ଶବ୍ଦ ଗଠନ ବିଚାର କରିବା। ମନେକର ବ୍ୟଞ୍ଜନ ଇର୍, ବିନା ସ୍ୱରରେ ଏହା ଉଚ୍ଚାରିତ ହୋଇପାରିବ ନାହିଁ। ତାକୁ ସ୍ୱର ସାଫିକ୍ସ ବା ପ୍ରିଫିକ୍ସ କରି ଉଚ୍ଚାରିତ କରିବା ପ୍ରସଙ୍ଗରେ ହିଁ ଶବ୍ଦ ଗଠିତ ହୋଇଯାଏ।
ଯେପରି ଓ ପ୍ରିଫିକ୍ସ କଲେ ଅର୍ ହୁଏ, ତାହା ଅର୍ଥ ଟାଣିବା ବାହାରିଯାଏ। ଯଦି ଓକୁ ସାଫିକ୍ସ କରିବା ତାହାର ଅର୍ଥ ଉଚ୍ଚାରିତ ହେବା କ୍ଷଣି ର ତାର ଅର୍ଥ ମାଛି ବାହାରି ପଡ଼େ। ଅକ୍ଷର ଯୋଡ଼ି ହେବା ପ୍ରସଙ୍ଗରେ ଶବ୍ଦ ଗଠନ ଯଥା गे ହେଲା ଇମ୍ଫାଟିକ୍ ୱାର୍ଡ଼, ସେଥିରେ ଯଦି ଅଲ୍ ଆମେ ସାଫିକ୍ସ କରିବା ଗେଲ୍ ହେବ, ଗେଲ୍ର ଅର୍ଥ ହେବ 10। ସେହିପରି ଗେଲେର ଅର୍ଥ ଇୟର୍ ଅଫ୍ କର୍ନ, ଗେଲେଜର ଅର୍ଥ ଟୁ ସ୍କ୍ରାଚ୍ ହେବ। ବର୍ତ୍ତମାନ ଦୁଇଟି ବାକ୍ୟ କଥା ବିଚାର କରିବା। ମୁଁ ଯାଉଛି ଏବଂ ମୁଁ ଖାଉଛି। ଉଭୟର ବାକ୍ୟ ଗଠନ ଶୈଳୀ ଓଡ଼ିଆରେ ଏକା ପ୍ରକାର, କେବଳ ମାତ୍ର କ୍ରିୟା ଯା ଏବଂ ଖା ଭିନ୍ନ ହୋଇଛି। ତାକୁ ଯଦି ସାନ୍ତାଳୀ କରାଯାଏ, ମୁଁ ଯାଉଛି ହୁଏ ଇଞ୍ଜିନ୍ ସେନକ୍ କାନା। ଏକା ଶୈଳୀରେ ଦ୍ୱିତୀୟ ବାକ୍ୟକୁ ଲେଖିଲେ ହୁଏ ଇଞ୍ଜିନ୍ ଜମକ୍ କାନା। ଅର୍ଥହୀନ ଅର୍ଥ ଯଥା ମୁଁ ଖାଏ ହେଉଛି, ତାହାର ସଠିକ୍ ଅନୁବାଦ ହୁଏ ଇଞ୍ଜିନ୍ ଜମ୍ ଏନା। ଓଡ଼ିଆର ଉଭୟ ବାକ୍ୟରେ ଭାର୍ବାଲ ସାଫିକ୍ସ ଅଛି, କିନ୍ତୁ ସାନ୍ତାଳୀରେ ପ୍ରଥମ ବାକ୍ୟରେ ଅ କାନା, ଦ୍ୱିତୀୟ ବାକ୍ୟରେ ଏ ଆ। ଭାର୍ବାଲ ସାଫିକ୍ସ ଭିନ୍ନ ଭିନ୍ନ ହେବାର ଅର୍ଥ ହୁଏ। ଅ ସାଫିକ୍ସ ହୋଇଥିଲେ କ୍ରିୟା ଅକର୍ମକ ଦର୍ଶାଏ, ସେହିପରି ଏ ସାଫିକ୍ସ ହୋଇଥିଲେ କ୍ରିୟା ସକର୍ମକ ଦର୍ଶାଏ। କ୍ରିୟା ସକର୍ମକ ନା ଅକର୍ମକ ତାହା ଜାଣିବା ପାଇଁ ଡିକ୍ସନାରୀ ମଧ୍ୟ ଦରକାର ହୋଇନଥାଏ। ତେଣୁ ଏଭଳି ଶୁଦ୍ଧ ଭାଷାକୁ, ଶୁଦ୍ଧ ଲିପିକୁ ନିନ୍ଦା କରିବା ବିଜ୍ଞାନସମ୍ମତ ନୁହଁ କହିବା। ମିଶ୍ର ନିଜେ ତା ମୂଳ ନାମ ପୂର୍ବରେ ବସିଥିବା ଉପାଧି ଉପରେ ପ୍ରଶ୍ନବାଚୀ ଲଗାନ୍ତି। ସାନ୍ତାଳୀ ଭାଷା ପାଇଁ ଓଲ୍ ଚିକି ଲିପିକୁ ଭାରତ ସରକାର, ଆସାମ ସରକାର, ଝାଡ଼ଖଣ୍ଡ ସରକାର ଏବଂ ବେଙ୍ଗଲ ସରକାର ସ୍ୱୀକୃତି ଦେଇ ସାରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ପତ୍ର ସଂଖ୍ୟା 1089 ତାରିଖ 16/11/2005 ବଡ଼ରେ ଇଣ୍ଟ୍ରୋଡକ୍ସନ୍ ଅଫ୍ ସାନ୍ତାଳ ଲାଙ୍ଗୁଏଜ୍ ଇନ୍ ଓଲ୍ ଚିକି ନିର୍ଦ୍ଦେଶନାମା ଇସ୍ୟୁ କରନ୍ତି ଏବଂ ପ୍ରାଇମେରୀ ସ୍କୁଲ ମଧ୍ୟ ସର୍ଭେ ସାରିଛି। ଯେଉଁ ସ୍କୁଲମାନଙ୍କରେ 20ରୁ ଅଧିକ ସାନ୍ତାଳୀ ଛାତ୍ରଛାତ୍ରୀ ପଢ଼ୁଥିବେ, ସେହି ବିଦ୍ୟାଳୟଗୁଡ଼ିକୁ ସାନ୍ତାଳୀ ମାଧ୍ୟମ ବିଦ୍ୟାଳୟ କରିବା ନିର୍ଦ୍ଦେଶ ଥିଲା। ପାଖାପାଖି 1 କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରି ଓଡ଼ିଶା ସରକାର ସର୍ବଶିକ୍ଷା ଅଭିଯାନରେ ଶ୍ରେଣୀ 1ରୁ 5 ପର୍ଯ୍ୟନ୍ତ ଓଲ୍ ଚିକିରେ 7ଗୋଟି ବହି ଛାପି ସାରିଛନ୍ତି। ସେହିପରି MLE ଯୋଜନାରେ ମଧ୍ୟ ଓଡ଼ିଶା ସରକାର ସାନ୍ତାଳୀ ଭାଷା ପାଇଁ ଓଲ୍ ଚିକି ଏପ୍ରୁଭ୍ କରି ସାରିଛନ୍ତି। UPSC ସିଭିଲ୍ ସର୍ଭିସ୍ ଏକ୍ଜାମରେ କେନ୍ଦ୍ର ସରକାର ସାନ୍ତାଳୀ ଭାଷା ପାଇଁ ଓଲ୍ ଚିକି ଲିପି ବ୍ୟବହାର ପ୍ରାବଧାନ ରଖିଛନ୍ତି। ତେଣୁ ମିଶ୍ରଙ୍କ ସାନ୍ତାଳ ଭାଷା ପାଇଁ ସଂଶୋଧିତ ଲିପି ପ୍ରସ୍ତାବ ଅବୈଧ, ଅବାସ୍ତବ ଏବଂ ଗ୍ରହଣଯୋଗ୍ୟ ନୁହେଁ। ନମସ୍କାର।